ଯେମିତି ଇଏ ଗୋଟିଏ ପଳ ଲିଖା ଇଏ ଏମ୍ ଏଲ୍ ଏ ହେଇକି ଇଏ ସମସ୍ତେ ନାରୀମାନଙ୍କୁ ବେଶିଆ ମେସିଆ ବରିସାର କ'ଣ ସମସ୍ତେ ବେଶିଆ ଅଛନ୍ତି। ପରିମାଟିର ଝିଅ କାହାକୁ ଡରିବିନି ଆଉ ବରିରେ ଚାଲିବନି ଆଉ ଦାଦାଗିରି ଗୁଣ୍ଡାଗିରି ବେଶିଆଗିରି। ଯଦି ବରିମାଟିରେ ଦାଦାଗିରି ଗୁଣ୍ଡାଗିରି ଆଉ ବେଶିଆଗିରି ଚାଲୁଛି ତା'ର ସ୍ପଷ୍ଟ କରନ୍ତୁ କେତେ ବର୍ଷ ହେଲାଣି ବେଶିଆଗିରି ଚାଲିଛି। ବରିମାଟିରେ ତାମାନେ ମହିଳାମାନେ ସମସ୍ତେ ଏଇଟା ସବୁ ମହିଳାମାନଙ୍କୁ ଇଙ୍ଗିତ କରି ସେ କହିଛନ୍ତି ବରିମାଟିରେ ସବୁ ମହିଳାମାନେ ବେଶିଆଗିରି କରିକି ଏଠି ପେଟ ପୋଷୁଛନ୍ତି ଚଳୁଛନ୍ତି। ତାଙ୍କ ଦଳର ତ ଡାକରା ଦେଇଛନ୍ତି ଯେ ଗାଁକୁ କାମ ମାଆକୁ ସମ୍ମାନ। ସିଏ କ'ଣ ଜଣେ ବରି ନିର୍ବାଚନ ମଣ୍ଡଳୀରେ ବରି ମାଆମାନେ ତାଙ୍କୁ ବାଛିଥିଲେ ଏଭଳି ମାଆକୁ ଜଣେ ମାଆର ସମ୍ମାନ ଏଇଭଳିଆ ରାଜରାସ୍ତାରେ ବିଜ୍ ବଜାର ଉପରେ ନିଲାମ କରିବେ। ସର୍ବସମ୍ମୁଖରେ ମା ଭଉଣୀକୁ ଅସମ୍ମାନ କରିଛନ୍ତି ବରି ବିଧାୟିକା ସୁନନ୍ଦା ଦାସ। ବରିର ମା ଓ ଭଉଣୀକୁ ବେଶ୍ୟା କହିବାକୁ ପଛାଇଲେ ନାହିଁ ବିଧାୟିକା, ଆଉ ବିଧାୟିକାଙ୍କ ଏପରି ମନ୍ତବ୍ୟକୁ ନେଇ ଏବେ ବରିରେ ତେଜୁଛି ଅସନ୍ତୋଷ। ତୁରନ୍ତ ବିଧାୟିକା ସୁନନ୍ଦା ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଘଟଣାକୁ ନେଇ ଥାନାରେ ମାମଲା ପହଞ୍ଚିଥିବା ବେଳେ ପୋଲିସ ତଦନ୍ତ ମଧ୍ୟ ଆଗଉ ନଥିବାର ଅଭିଯୋଗ ହୋଇଛି। ସେବେଳେ ଭଲ କରି ନଜର ପକାନ୍ତୁ ବିଧାୟିକାଙ୍କ ଏହି ମନ୍ତବ୍ୟ ଉପରେ। ସର୍ବସାଧାରଣ ସଭାରେ କେମିତି ମହିଳାଙ୍କୁ ବେଶ୍ୟା ବୋଲି ସମ୍ବୋଧନ କରିବାକୁ ପଛାଉ ନାହାନ୍ତି। ସେପଟେ ଏହି ଘଟଣାକୁ ନେଇ ତାଙ୍କୁ ପୂର୍ବତନ ବ୍ଲକ ଅଧ୍ୟକ୍ଷା ସମାଲୋଚନା କରିବା ପରେ କେମିତି ପ୍ରତିକ୍ରିୟା ଦେବାକୁ ଯାଇ ପୁଣି ଥରେ ବରିର ମା ଭଉଣୀଙ୍କୁ ଅସମ୍ମାନ କରିବାକୁ ପଛାଇଲେ ନାହିଁ ବିଧାୟିକା। ଆଉ ଥରେ ଶୁଣନ୍ତୁ, ସେ କ'ଣ ପାଇଁ ସେ ମୋତେ ଏ କଥା କହିଲେ ମୁଁ ଭିଜୁଆଲରେ ଦେଖିବାକୁ ଯେତେବେଳେ ପାଇଲି ମୋତେ ବହୁତ କଷ୍ଟ ହୋଇଥିଲା। କାହିଁକିନା ଯେତେବେଳେ ବିଜୁ ଜନତା ଦଳରେ ମୁଁ 20 ବର୍ଷ କାମ କରିଥିଲି ତାର ଫଳ ବୋଧେ ମୁଁ ଭାବୁଛି ମୋତେ ମିଳିଛି। କାହିଁକିନା ମୁଁ 20 ବର୍ଷ ରହି କାମ ଯେତେବେଳେ କରିଥିଲି ମୋତେ ତାହାର ଫଳ ଆଜି ବିଧାୟକ ମୋତେ ବେଶିଆର ଆଖ୍ୟା ଦେଇଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ତାର ବିଚାର ସେ କରିବେ। ମୁଁ ବରିର ଝିଅ, ମୁଁ କାହାକୁ ଯିବିନି ଡରି। ବରିରେ ଚଳିବନି ଦାଦାଗିରି ଗୁଣ୍ଡାଗିରି ଆଉ ବେଶିଆଗିରି। ଏଥିରେ ମୁଁ କାହା ନାଁ ଧରିନି କି କାହା ଜାତିକୁ ଆକ୍ଷେପ କରିନି। କିଏ ଯଦି ନିଜ ଦେହକୁ ଟାଣିବେ ସେଥିରେ ମୋର କିଛି କହିବାର ନାହିଁ। ସବୁ କଥା ମୁଁ କହିନାହିଁ, ଆଉ ଯିଏ କହିଛନ୍ତି ତାଙ୍କୁ ପଚାରନ୍ତୁ। ବିଧାୟିକାଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ସର୍ବସମ୍ମୁଖରେ ମହିଳାଙ୍କ ପ୍ରତି ଅଶୋଭନୀୟ ବ୍ୟବହାର ପ୍ରଦର୍ଶନ କରିଥିବା ବିଧାୟିକା ମାଗିବେ କି କ୍ଷମା? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ସେପଟେ ବରିରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଲେଣି ବିଭିନ୍ନ ମହିଳା ସଂଗଠନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।